କାଳିଆ ଟଙ୍କାକୁ ନେଇ ପୁଣି ତେଜିଲା ରାଜନୈତିକ କଳି। ବିରୋଧୀ କହିଲେ, ପଞ୍ଚାୟତ ଓ ପିପିଲି ଉପନିର୍ବାଚନକୁ ଦେଖି ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ସରକାର। କାଳିଆ ଟଙ୍କାରୁ ନେଇ ପୁଣି ତେଜିଲା ରାଜନୈତିକ କଳି। ଗତକାଲି ଉତ୍କଳ ଦିବସରେ ରାଜ୍ୟ ସରକାର 34 ଲକ୍ଷ ଚାଷୀଙ୍କ ଖାତାକୁ ସିଧାସଳଖ କାଳିଆ ଟଙ୍କା ପଠାଇଛନ୍ତି। ନୂଆ ଆର୍ଥିକ ବର୍ଷରେ ରବି ଋତୁ ପାଇଁ ସରକାର 694 କୋଟି ଟଙ୍କା ଦେଇଛନ୍ତି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। କାର୍ଯ୍ୟକ୍ରମକୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଥିଲେ, ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ଗାନ୍ଧୀ ଓ ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଚାଷୀଙ୍କ କଲ୍ୟାଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଚାଷୀ ଆମ ଅର୍ଥନୀତିର ମହାଶକ୍ତି। ତେଣୁ ଚାଷୀଙ୍କୁ ଅଣଦେଖା କରି ବିକାଶ କଥା ଚିନ୍ତା କରାଯାଇ ନପାରେ। ହେଲେ ଏହାକୁ ନିର୍ବାଚନୀ ଭେଟି ବୋଲି କହିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ 2 ବର୍ଷ ବନ୍ଦ ଥିବା କାଳିଆ ଟଙ୍କା ପୁଣି ଦିଆଯାଇଛି। ସେହିପରି ପିପିଲି ପାଇଁ କାଳିଆ ଟଙ୍କା ଘୋଷଣା କରାଯାଇ ନାହିଁ। ନିର୍ବାଚନ ପରେ ଏହା ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ବିଜେଡି ପ୍ରାର୍ଥୀ ଓ କର୍ମୀ ପିପିଲିରେ ଏନେଇ ଘରେ ଘରେ ପ୍ରଚାର କରିପାରନ୍ତି ବୋଲି ବିଜେପି ସନ୍ଦେହ କରୁଛି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ହେଲେ ବିଜେଡି କହିଛି, 2019 ପୂର୍ବରୁ ମଧ୍ୟ ବିରୋଧୀ ସମାନ ଅଭିଯୋଗ କରୁଥିଲେ। ନିର୍ବାଚନ ପରେ ଟଙ୍କା ଦିଆଯିବ ନାହିଁ ବୋଲି ଅଭିଯୋଗ ବାଢ଼ୁଥିଲେ। ତେଣୁ କାଳିଆ ଟଙ୍କାକୁ ନିର୍ବାଚନ ଯୋଡ଼ି ଦେଖିବା ଉଚିତ ନୁହେଁ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।